ଛିଙ୍କ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଛିଙ୍କ ଗଛର ନାମ ଶୁଣି ଅନୁମାନ ହୁଏ ଏହା ନାକ ସମ୍ବନ୍ଧିତ ସମସ୍ୟା ପାଇଁ ଉପଯୋଗ ହୋଇପାରେ। ଏହା ସତ୍ୟ କଥା। ନାକ ରୋଗରୁ ରକ୍ଷା କରିବା ସହିତ ଏହା ଆହୁରି ମଧ୍ୟ ଅନେକ ରୋଗରୁ ରକ୍ଷା କରେ। ଛିଙ୍କ ଗଛର ପତ୍ର, ଫୁଲ ଏବଂ ଫଳକୁ ଶୁଙ୍ଘିଲେ ଛିଙ୍କ ଆସେ। ଛିଙ୍କ ଗଛକୁ ନାକ ଛିଙ୍କିଣୀ ଗଛ ମଧ୍ୟ କୁହାଯାଏ। ଏହି ଗଛ ଆର୍ଦ୍ରତା ଥିବା ଭୂମିରେ ଜନ୍ମ ନିଏ। ଏହା ଶାଖା ପ୍ରଶାଖାରେ ଯୁକ୍ତ ଛୋଟ ଗଛ ହୁଏ। ଗଛରେ ଧଳା ରଙ୍ଗର ରୁମ ଥାଏ। ପତ୍ରଗୁଡ଼ିକ କଟା କଟା ହୁଏ। ନାକ ଛିଙ୍କିଣୀ ଗଛର ବୈଜ୍ଞାନିକ ନାମ ସେଣ୍ଟିପେଡା ମିନିମା ଲିନ୍। ଇଂଲିଶରେ ସ୍ପ୍ରେଡିଂ ସ୍ନିଜ୍ ୱିଡ୍ କୁହନ୍ତି। ସଂସ୍କୃତରେ ଛିଙ୍କିଣୀ, ତୀକ୍ଷ୍ଣା, ଛିଙ୍କିଣା। ହିନ୍ଦୀରେ ନାକ ଛିଙ୍କିଣୀ, ଛିଙ୍କିଣୀ, ପଚିଟି। ବଙ୍ଗାଳୀରେ ହାଞ୍ଚୁଟି, ଚିକିନି। ଓଡ଼ିଆରେ ଛିଙ୍କ ଗଛ। ନାକ ଛିଙ୍କିଣୀ ଗଛରେ କୃମି ନିବାରଣ, ଶ୍ୱାସ ସମ୍ବନ୍ଧିତ ରୋଗ, ସାଇନସ୍ ଇନଫେକ୍ସନ୍ ପାଇଁ, ବିଷ ରୋଗ, ଶ୍ୱେତକୁଷ୍ଠ, ଧଳା ଛଉ ପାଇଁ, ବାତରକ୍ତ, ଦାନ୍ତ ରୋଗ, ଅରୁଚି, ଅର୍ଶ ରୋଗ, ଗ୍ରହ ଦୋଷ ନିବାରଣ, ଭୂତବାଧା ନାଶକ ଗୁଣ ମିଳେ। କାନ ଯନ୍ତ୍ରଣା, ହାଡ଼ଗଣ୍ଠି ଯନ୍ତ୍ରଣା, ଗଳାରେ ଫୁଲା ଦରଜ, ମୁଣ୍ଡ ବିନ୍ଧାରେ ମଧ୍ୟ ଉପଯୋଗ କରାଯାଏ। ଏହି ଗଛ ପୂଜନାଶକ ଏବଂ ଆଣ୍ଟିସେପ୍ଟିକ୍ ଗୁଣରେ ପରିପୂର୍ଣ୍ଣ ଅଟେ। ଯଦି ମୁଣ୍ଡ ବିନ୍ଧା ହେଉଥାଏ, ନାକ ଛିଙ୍କିଣୀ ଗଛର ଫୁଲ ରସ 2 ବୁନ୍ଦା ନାକରେ ପକାନ୍ତୁ। ମୁଣ୍ଡ ବିନ୍ଧା ଶୀଘ୍ର ବନ୍ଦ ହୁଏ। ଯଦି ଥଣ୍ଡା ଜୁଖାମ କାରଣରୁ ନାକ ବନ୍ଦ ହୋଇଥାଏ, ନାକରୁ ପାଣି ଆସୁଥାଏ, ନାକରେ ଇନଫେକ୍ସନ୍ ଥାଏ, ନାକ ଭିତରେ ଘା ହୋଇଥିଲେ, ଛିଙ୍କ ଗଛର ପତ୍ର ଏବଂ ଫୁଲକୁ ଶୁଙ୍ଘିଲେ ଲାଭ ମିଳେ। ଧ୍ୟାନ ରଖିବା ଦରକାର, ଅଧିକ ଶୁଙ୍ଘିଲେ ବେଶୀ ଛିଙ୍କ ହୁଏ। ଏହାକୁ ଅଳ୍ପ ପରିମାଣରେ ଶୁଙ୍ଘନ୍ତୁ। ଦାନ୍ତ ବିନ୍ଧା ହେଉଥିଲେ ଛିଙ୍କ ଗଛର ପତ୍ରକୁ ଦଳି କରି ଦାନ୍ତ ମୂଳରେ ରଖନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ଶୁଣ୍ଠି, ଘିଅ, ଛିଙ୍କ ଗଛର ପତ୍ର ବାଟି କରି ଗରମ କରନ୍ତୁ। ଏହି ଦ୍ରବ୍ୟକୁ ଚାଟି କରି ଖାଆନ୍ତୁ। ବଦହଜମି ସମସ୍ୟା ହେଉଥିଲେ ହଜମ କ୍ରିୟା ଠିକ୍ କରିବା ପାଇଁ ଛିଙ୍କ ଗଛର ମଞ୍ଜି ଗୁଣ୍ଡ 1ରୁ 3 ଗ୍ରାମ ଗୁଡ଼ରେ ମିଶାଇ ଖାଆନ୍ତୁ। ଋତୁସ୍ରାବ ସମୟରେ ଯନ୍ତ୍ରଣା, ଅଧିକ ରକ୍ତ କିମ୍ବା କମ୍ ରକ୍ତସ୍ରାବ ହେଉଥିଲେ, ଠିକ୍ ସମୟରେ ଋତୁସ୍ରାବ ନ ହେଉଥିଲେ, ଛିଙ୍କ ଗଛର ପତ୍ର ପାଉଡ଼ର 1ରୁ 3 ଗ୍ରାମ ସହିତ ସମାନ ମାତ୍ରାରେ ମିଶ୍ରି ମିଶାଇ ଖାଆନ୍ତୁ। ଚର୍ମ ରୋଗ, କୁଣ୍ଡିଆ, ଯାଦୁ, ଏକ୍ଜିମା, ସୋରାଇସିସ୍, ଧବଳକୃଷ୍ଟ, ଧଳା ଛଉ ପାଇଁ, ପକ୍ଷାଘାତ ରୋଗ, ପାରାଲିସିସ୍ ହୋଇଥିଲେ ଛିଙ୍କ ଗଛର ମଞ୍ଜିକୁ ବାଟି କରି ଲଗାନ୍ତୁ। କିମ୍ବା ଛିଙ୍କ ଗଛକୁ ଖସା ତେଲରେ ଗରମ କରି ପୁଣି ଛାଣି ନିଅନ୍ତୁ। ଏହି ତେଲକୁ ଚର୍ମ ରୋଗ ଜାଗାରେ ଲଗାନ୍ତୁ। ଯଦି ଶରୀରରେ କୌଣସି ଜାଗାରେ ଚୋଟ ଲାଗିଥାଏ, ଇଞ୍ଜୁରି ହୋଇଥାଏ, ଏହି ଗଛକୁ ବାଟି କରି ଲେପ ଲଗାନ୍ତୁ। ଫୁଲା ଦରଜ ଶୀଘ୍ର କମ୍ ହୁଏ। ସାଇନୋସାଇଟିସ୍ ଏବଂ ମାଇଗ୍ରେନ୍ ପେନ୍ ହେଉଥିଲେ ଛିଙ୍କ ଗଛର ପତ୍ର ରସ 2 ବୁନ୍ଦା ନାକରେ ପକାନ୍ତୁ। ଶରୀରରେ ଫୁଲା ଦରଜ ହେଉଥିଲେ ଛିଙ୍କ ଗଛକୁ ପାଣିରେ ସିଝାଇ ସେହି କାଢ଼ା 20 ml କରି ପିଅନ୍ତୁ। ଛାତିରେ ଭାରି ଭାରି ଲାଗୁଥିଲେ, ଛାତିରେ କଫ ବସିଯାଇଥିଲେ ଏହି ଗଛର କାଢ଼ା 20 ml ପିଅନ୍ତୁ। ଶରୀରରେ ନସ ନାଡ଼ିର ଦୁର୍ବଳତା ଦୂର କରିବା ପାଇଁ ଛିଙ୍କ ଗଛର ମଞ୍ଜି ଗୁଣ୍ଡ 1ରୁ 3 ଗ୍ରାମ ଦୁଧ ସହିତ ଗରମ କରି ପିଅନ୍ତୁ। କାଶ ଏବଂ କଫ ସମସ୍ୟା ପାଇଁ ଛିଙ୍କ ଗଛକୁ ପାଣିରେ ଫୁଟାଇ ଏହି କାଢ଼ାକୁ 30ରୁ 40 ml ପିଅନ୍ତୁ। ଇରେକ୍ଟାଇଲ୍ ଡିସଫଙ୍କସନ୍, ଯଦି ଲିଙ୍ଗର ଦୁର୍ବଳତା ହୋଇଛି, ଲିଙ୍ଗର ଦୁର୍ବଳତା ଦୂର କରିବା ପାଇଁ, ଲିଙ୍ଗର ନସ ନାଡ଼ିକୁ ମଜବୁତ କରିବା ପାଇଁ ଛିଙ୍କିଣୀ ମଞ୍ଜି ଗୁଣ୍ଡ 2ରୁ 4 ଗ୍ରାମ କିଛି ଦିନ ଖାଆନ୍ତୁ। କୃମି ନିବାରଣ ପାଇଁ ଛିଙ୍କିଣୀ ମଞ୍ଜିକୁ ପାଣିରେ ଫୁଟାଇ 25ରୁ 30 ml ପିଅନ୍ତୁ। ଯଦି ଲିଭର କଠୋର ହୋଇଛି ଏବଂ ପ୍ଳୀହା ରୋଗ ପାଇଁ, ପ୍ଳୀହା ଆମାଶୟ ପାଖରେ ଥିବା ଏକ ଛୋଟ ଅଙ୍ଗ ଯାହା ରକ୍ତ ଶୋଧକ କାମ କରେ।
ଢିଙ୍କିଣି ଗଛକୁ ପାଣିରେ ସିଝାଇ ସେହି କାଢ଼ା 25 ml ପ୍ରତିଦିନ ପିଅନ୍ତୁ। ଏହି ଭିଡ଼ିଓରେ ଦିଆଯାଇଥିବା ବିବରଣୀ ଡକ୍ଟର MS କୃଷ୍ଣମୂର୍ତ୍ତି MD ଆୟୁର୍ବେଦ PhD ଲେଖନୀରୁ ଏବଂ ଭାବ ପ୍ରକାଶ କେୟ ନିଘଣ୍ଟୁ ପୁରାତନ ପୁସ୍ତକରୁ ନିଆଯାଇଛି। କଣ୍ଠ ଏବଂ ବେକରେ ଫୁଲା ଦରଜ ହେଉଥିଲେ ଏହି ଗଛକୁ ବାଟି କରି କଣ୍ଠ ଏବଂ ବେକରେ 3 ଦିନ ଲଗାନ୍ତୁ। ଫୁଲା ଦରଜ ଶୀଘ୍ର କମ୍ ହୁଏ। କିଛି ଧ୍ୟାନ ରଖିବା ଦରକାର, ନାକ ଚିକିଣି ଗଛ ଅଧିକ ମାତ୍ରାରେ ଶୁଙ୍ଘିଲେ ନାକ ଯନ୍ତ୍ରଣା ହୁଏ। ଏଣୁ କମ୍ ପରିମାଣରେ ଏବଂ କମ୍ ସମୟ ଏହାକୁ ଶୁଙ୍ଘନ୍ତୁ। ଧନ୍ୟବାଦ।